ଆମେ ସମସ୍ତେ କହୁଛେ ଜଣେ ସେ ନାଗା ସାଧୁ, ତା ମାନେ ସେ ଜଣେ ସ୍ୱାଭାବିକ ଆମ ଆପଣଙ୍କ ଭଳି ମୋ ଭଳି ମଣିଷ ନୁହନ୍ତି। ସମାଜର ବିଧି ବ୍ୟବସ୍ଥାଠୁ ଉପରକୁ ଯାଇ ସେମାନେ ଗୈରିକ ବସ୍ତ୍ର ପିନ୍ଧିବା, ଫଳମୂଳ ଖାଇବା, ଆମ ଭଳିଆ ମାଛ ମାଂସ ଖାଆନ୍ତିନି, ଭାତ ଡାଲି ଖାଆନ୍ତିନି, ସେମାନେ ଲୁଗା ପ୍ୟାଣ୍ଟ ସାର୍ଟ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି। ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଧାର୍ମିକ ମତାଧାରରେ ରହନ୍ତି ଏବଂ ମନ୍ଦିରକୁ ସେ ଯଥାସମ୍ଭବ ଅନୁଶୀଳନ କରିଛନ୍ତି ଏବଂ ଶ୍ରୀମନ୍ଦିରରେ ଚାରିପଟେ ସେ ସବୁବେଳେ ରହି ବସନ୍ତି। ଏଠି ଲଙ୍ଗୁଳି ବାବାଙ୍କ ଯେଉଁ ରହିଛି ମଠ, ଧୁନି ମଠ, ସେ ସେଇଠି ପଡ଼ି ରହନ୍ତି 24 ଘଣ୍ଟା। ତେଣୁ ମନ୍ଦିରକୁ ସେ ଯେତେ ଅତି ନିକଟରୁ ଅନୁଶୀଳନ କରିଛନ୍ତି, ବୋଧ ହୁଏ ମନ୍ଦିର ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ପାଇଁ ଉଦ୍ଦିଷ୍ଟ ପ୍ରଶାସକମାନେ ସେତେ ଦୂର ଅନୁଶୀଳନ କରିନାହାନ୍ତି। ତେଣୁ ସେ ନିଶ୍ଚୟ ଭାବେ କେଉଁଠି ନା କେଉଁଠି ଉର୍ଦ୍ଧ୍ୱ ଚିନ୍ତାଧାରାରେ ଅଛନ୍ତି। ତାପରେ ମୂଳ ଆଭିମୁଖ୍ୟକୁ ଆସିବା, ପ୍ରଥମ ଦିନର ଘଟଣା ନାଗାସାଧୁ କହିଥିଲେ କ'ଣ, ରୋହିଣୀ କୁଣ୍ଡଟିରେ ପଟା ଯେଉଁଟାକି ଦୃଶ୍ୟମାନ ନୁହଁ ତାକୁ କାଢ଼ି ଦିଅନ୍ତୁ, ଗୋଟେ ଜାଲି ପକାଇ ପାରିବେ ଯେଉଁଟାକି ଦୃଶ୍ୟମାନ। ରୋହିଣୀ କୁଣ୍ଡ ଏଇଟା ଗୋଟେ ତୀର୍ଥ, ସେଇଟା କେବଳ ଦୃଶ୍ୟମାନ ତୀର୍ଥ, ସମସ୍ତେ ଦେଖନ୍ତି, ଦେଖିକି ଯାଆନ୍ତି, ତାକୁ ମୁଣ୍ଡିଆ ମାରନ୍ତି। ସେ ତ ସେଇଆ କହୁଥିଲେ, ରୋହିଣୀ କୁଣ୍ଡଟାକୁ ସମସ୍ତଙ୍କୁ ଦେଖିବା ପାଇଁ ଛାଡ଼ନ୍ତୁ, ପଟା ପକାନ୍ତୁନି, ମୂଳ କଥାକୁ ଯାଆନ୍ତୁ। ତାପରକୁ ତାପରେ ବହୁତ ଗୁଡ଼ାଏ କଥା ବାହାରିଲା, ଏତେ ଯେଉଁ କଥା ବାହାରୁଛି ସେଗୁଡ଼ାକ ସେ ସାଧୁ ବାବା ନିଜେ ଅଙ୍ଗେ ନିଭେଇଛନ୍ତି।